घर को आसी मो स्वामी को कलर धरि आ आपन को साहस के भेटला आपन को झियो एठी नाही आ आकाश तांको विषय रे किछि भी जान नांती आपन को किछि गोटे मिस अंडरस्टैंडिंग हेछि ना मोर किछि भी मिस अंडरस्टैंडिंग हेइनी ମୁଁ ଠିକ୍ ଭାବରେ ଜାଣିଛି ଆକାଶର ସାନ ଭାଇ ମୋ ଝିଅ ଉପରେ ନେଇକି ଯାଇଛି ଆକାଶ ସବୁ କ'ଣ କହୁଛନ୍ତି ଦେଖନ୍ତୁ ସାର୍ ଆପଣ ମୋ ଭାଇଙ୍କୁ ଭୁଲ ବୁଝୁଛନ୍ତି ସେ ସିଦ୍ଧିକୁ କୁଆଡ଼େ ବି ନେଇଯାଇନି ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ସାର୍ ସତ କଥା ହେଲା ମୋ ଭାଇର ଆଉ ଜଣଙ୍କ ସାଙ୍ଗରେ ବାହାଘର ଫାଇନାଲ ହେଇଯାଇଛି ମିଛ ମିଛ କହୁଛୁ ତମେମାନେ ତମେମାନେ ସତଟା କ'ଣ ମୋତେ ଲୁଚିବାକୁ ଚାହୁଁଛ ମୁଁ ଠିକରେ ଜାଣିଛି ସେ ଏଇଠି ଅଛି ଡାକ ତାକୁ ତମେମାନେ ମୋତେ ଯାହା କହୁଛ ସେଇଟା ମୁଁ ତାଠାରୁ ଶୁଣିବାକୁ ଚାହେଁ ଡାକ ତାକୁ ଡାକ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।